ମୁଁ ବିଶ୍ୱନାଥ ସମସ୍ତଙ୍କୁ ବାଗଦେବ ଟ୍ୟୁଟର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏ ଭିଡ଼ିଓ କ୍ଲାସରେ ଦି ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ ଏଇ ଚାପ୍ଟରଟିକୁ ପୁରା କମ୍ପ୍ଲିଟ୍ ଭାବରେ ପଢ଼ିବା। ଏଥିରେ ତୁମକୁ ଟୋଟାଲ ଭୋକାବୁଲାରୀ ଟୋଟାଲ ସରଳ ଭାବରେ ଏକ୍ସପ୍ଲାନେସନ୍ କହିଦେବି, ଯାହାଦ୍ୱାରା ତୁମକୁ ଯେକୌଣସି ଲଙ୍ଗ କ୍ୱେଶ୍ଚିନ୍ କିମ୍ବା ଯେକୌଣସି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଦେଲେ ବି ତୁମେ ଆରାମସେ ସଲ୍ଭ କରିଦେବ। ତେଣୁ ଏତେ ସରଳ ଭାବରେ ବୁଝେଇବି ଯେଉଁ ପିଲା ଚାହିଁବ ଭୁଲିବାକୁ ପାଠକୁ ସେ ବି ଭୁଲି ପାରିବନି। ତେଣୁ ଦୁଇଟା ଜିନିଷ ମନେ ରଖ ସଦାବେଳେ, এই ଗୋଟିଏ କଥାକୁ ମୋର ରେଗୁଲାର ଫଲୋ କର ବା ନିଜେ ଇମ୍ପ୍ଲିମେଣ୍ଟ କର। ଡେଲି ତୁମେ ରିଡ଼ିଂ କର, ଆଟଲିଷ୍ଟ ଗୋଟିଏ ଲେଖାଏଁ ଚାପ୍ଟର ତୁମେ ଡେଲି ରିଡ଼ିଂ କର। ଆଉ ସେକେଣ୍ଡ ଜିନିଷ ହେଲା ତୁମେ ଭୋକାବୁଲାରୀ ଯେତିକି ଭୋକାବୁଲାରୀ ରହିଛି ସେତିକି ଭୋକାବୁଲାରୀକୁ ରେଗୁଲାର ପ୍ରାକ୍ଟିସ୍ କର। ଧରାଯାଉ ମୁଁ ଦି ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ ପଢ଼େଇଦେବି ଏନୁକା, ଏଇ ଚାପ୍ଟରଟିକୁ ଆଜି ରିଡ଼ିଂ କରିବ। ତାପରେ ଯେତିକି ମୁଁ ଭୋକାବୁଲାରୀ ବା ୱାର୍ଡ ମିନିଂ କହିବି ସେଇ ୱାର୍ଡ ମିନିଂ ଗୁଡ଼ାକୁ ତୁମେ ଭଲ ଭାବରେ ମନେ ରଖ। ଏତିକି ଯଦି କରୁଛ ତୁମର ଏଇଟା ଭବିଷ୍ୟତରେ ବହୁତ ବେନିଫିଟ୍ ଦେବ। ମନେ ରହିଲା? ତେଣୁ ଚାଲ ଡେରି କରିବାନି, ଷ୍ଟାର୍ଟ କରିଦେବା ଆଜିର ଏଇ କ୍ଲାସ୍କୁ। ତେଣୁ ଦେଖ, ଏଇ କ୍ଲାସ୍ ଶେଷ ହୋଇସାରିଲା ପରେ ତୁମର ମୁଁ ବହିରେ ଯେତିକି ଲଙ୍ଗ କ୍ୱେଶ୍ଚିନ୍ ଅଛି ସେଇ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକୁ ବୁଝେଇଦେବି। ତା ସହିତ ବହିର ଯେଉଁ କିଛି ଗ୍ରାମାର କ୍ୱେଶ୍ଚିନ୍ ଅଛି ତାକୁ ବୁଝେଇଦେବି। ତାପରେ ତୁମର ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଆନ୍ସର ବୁଝେଇବି ଏବଂ ନେକ୍ସଟ ତୁମର ଆଡିସନାଲ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର ବୁଝେଇବି। ପୁରା ସିଷ୍ଟମେଟିକ୍ ୱେରେ ଚାଲିବ। ତେଣୁ ଟର୍ମ 2ର ସିଲାବସଟାକୁ ପୁରା କମ୍ପ୍ଲିଟ୍ ମୁଁ କରିଦେବି ସବୁ ସବଜେକ୍ଟର, ବୁଝିଲା? ଏକ୍ସେପ୍ଟ ହିନ୍ଦୀ ଆଉ ସାଂସ୍କ୍ରିଟ। ହିନ୍ଦୀ ଆଉ ସାଂସ୍କ୍ରିଟ ଛାଡ଼ିକି ଆଉ ଯେତିକି ସବଜେକ୍ଟ ରହିଲା ସବୁ ସବଜେକ୍ଟ ଗୁଡ଼ାକୁ ମୁଁ କମ୍ପ୍ଲିଟ୍ କରିଦେବି ଏବଂ ମୁଁ ଚେଷ୍ଟା କରିବି ହିନ୍ଦୀ ସାଂସ୍କ୍ରିଟ କମ୍ପ୍ଲିଟ୍ କରିବା ପାଇଁ, କିନ୍ତୁ ଭରସା କର ନାହିଁ ନା ମୁଁ ହିନ୍ଦୀ ସାଂସ୍କ୍ରିଟକୁ ଇଏ କରିଛି, କିନ୍ତୁ 5ଟା ଯେଉଁ ସବଜେକ୍ଟ ରହିଲା ତାକୁ ମୁଁ ପୁରା କମ୍ପ୍ଲିଟ୍ ପଢ଼େଇବି। ମନେ ହେଲା? ଏବଂ ଆଉ ଗୋଟେ ମନେ ରଖ, ପ୍ଲେଲିଷ୍ଟର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ନବମ ଶ୍ରେଣୀ ଇଂଲିଶର ସବୁ ଚାପ୍ଟରର ଏକ୍ସପ୍ଲେନେସନ୍, କ୍ୱେଶ୍ଚିନ୍ ଆନ୍ସର, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଆନ୍ସର, ଆଡିସନାଲ क्वेश्चन आंसर वीडियो देखी पारिबो। ओके, तो चलो, थिंक अबाउट सम ग्रेट पर्सन्स ऑफ आवर कंट्री हु हैव मेड आवर नेशन प्राउड। ताले चिंता करो जे एमिति केतेक महान व्यक्ति अछंती आम देशर जे कि आम नेशन को, आम जातीयता को बा आम देश को बा आम देश पय गर्व आनिछंती। हाउ डू वी रिमेंबर दिस ग्रेट पर्सन्स लाइक महात्मा गांधी, पंडित जवाहरलाल नेहरू, सुभाष चंद्र बोस, डॉक्टर सर्वपल्ली राधाकृष्ण एटसेट्रा। ताले आमे तांको केमिति मन पकाउछे, जेमिति कि महात्मा गांधी हेगले, जवाहरलाल नेहरू हेगले, सुभाष चंद्र बोस हेगले, और डॉक्टर सर्वपल्ली राधाकृष्ण हेले। आमे तांको केमिति मन पकाउछे? आमे एथिबे मन पकाउछे जे से किछि काम माने सेतिकी काम करि जाइछन्ती, अर्थात आम देश पय से अनेक गर्व आनि दैछन्ती, माने गर्वर काम करि से जाइछन्ती। ता सहित तांको आमे केमिति मन पकाउछे, तांकर कार्य गुड़ाक मन पकई आमे तांको मन पकाउछे फास्ट कथा। सेकेंड, तांको आमे मन पकाइबा पई तांकर जयंती आमे पालन करूछे, जेमिति महात्मा गांधी जयंती, जवाहरलाल नेहरू जयंती, सुभाष चंद्र बोस जयंती, बुझुछ नै? ठीक सेपरि कैन यू से हु वी रिमेंबर एज द मिसाइल मैन ऑफ इंडिया? कैन यू से, तुमे मते कहि परिबो कि आमे जो मिसाइल मैन ऑफ इंडिया भाबरे काहाकू आमे मन पकाउछे ଏବଂ ତୁମେ ତାଙ୍କ ବିଷୟରେ କେମିତି ଜାଣ? ହ୍ୱାଟ ଡୁ ୟୁ नो अबाउट हिम? ओके, देखो टेक्स्ट, देखो गोटे टेक्स्ट पढ़ी कंप्लीट, तापर ताको बुझेबी। रीडिंग पाई तुमको बहुत हेल्पफुल हो। देखो, अबुल फकीर जैनुल आबिदीन अब्दुल कलाम, better known as Dr. APJ Abdul Kalam, was one of the most distinguished scientists of India, as he was intimately involved in India's civilian space program and military missile development efforts. He came to know as the Missile Man of India. In 2002, he was elected as the 11th President of India and was widely referred to as the People's President. देखो, ताहले डॉक्टर एपीजे अब्दुल कलाम जहां को आमे मिसाइल मैन ऑफ इंडिया भाव जाने, मन है डॉक्टर एपीजे अब्दुल कलाम, तांको आमे दी मिसाइल मैन ऑफ इंडिया नाम जाने, तांकर पूरा नाम होची अबुल, मन रख, तांकर पूरा नाम हला अबुल फकीर जैनुद्दीन अब्दुल कलाम। ओके, अबुल फकीर
ଜାଇନୁଲାବଦିନ ଅବଦୁଲ କାଲାମ, ତାକୁ ଆମେ କହୁଛେ ଏପିଜେ ଅବଦୁଲ କାଲାମ, ଡକ୍ଟର ଏପିଜେ ଅବଦୁଲ କାଲାମ। ସେ କାହିଁକି ଜଣାଶୁଣା? ନା ସେ ଏଥିପାଇଁ ଜଣାଶୁଣା, ୱାଜ ୱାନ୍ ଅଫ୍ ଦି ମୋଷ୍ଟ ଡିଷ୍ଟିଂଗୁଇଶ ସାଇଣ୍ଟିଷ୍ଟ ଅଫ ଇଣ୍ଡିଆ। ସେ ଜଣେ ଅତ୍ୟନ୍ତ ଡିଷ୍ଟିଂଗୁଇଶ ସାଇଣ୍ଟିଷ୍ଟ ଥିଲେ। ସାଇଣ୍ଟିଷ୍ଟ ମାନେ କଣ? ବୈଜ୍ଞାନିକ। ଡିଷ୍ଟିଂଗୁଇଶ ର ଅର୍ଥ ହଉଛି, ଡିଷ୍ଟିଂଗୁଇଶ ର ଅର୍ଥ କଣ? ନା ଆମେ ଯୋଉ କହୁଛେ ଭେରି ସକ୍ସେସଫୁଲ ଆଉ ଆଡମିର, ମାନେ ପ୍ରଶଂସନୀୟ, ଠିକ ଅଛି, ଠିକ ଅଛି, ପ୍ରଶଂସା ଯୋଉ କହୁଛେ, ଜଣେ ପ୍ରଶଂସନୀୟ, ଜଣାଶୁଣା, ବୁଝିଲା, ପ୍ରଶଂସନୀୟ ଆଉ ଜଣାଶୁଣା କହିପାରିବାକୁ, ଜଣାଶୁଣା ମାନେ ଯିଏକି ତାଙ୍କ କାମରେ ବହୁତ ସକ୍ସେସଫୁଲ ପାଇଛନ୍ତି, ସେଥିପାଇଁ ଲୋକମାନଙ୍କ ମଧ୍ୟରେ ସେ ଜଣେ ଜଣାଶୁଣା ବ୍ୟକ୍ତି, ପ୍ରଶଂସନୀୟ ବ୍ୟକ୍ତି, ଏବଂ ସେ ବହୁତ ସକ୍ସେସଫୁଲ ହେଇଛନ୍ତି, ତାକୁ ଆମେ ସେଥିପାଇଁ ଜାଣିଛେ। ଓକେ, ଆଜ ହି ୱାଜ ଇଣ୍ଟିମେଟଲି ଇନଭଲ୍ଭଡ, ଇଣ୍ଟିମେଟଲି ମାନେ କଣ? କ୍ଲୋଜଲି, ମାନେ ପୁରା କ୍ଲୋଜ ହେଇକି ରହିବା। କ୍ଲୋଜ ମାନେ କଣ? ଲାଗିକି ଯୋଉ କହୁଛେ ଆମେ, involved in India's civil space program and military missile developments efforts। ତାହେଲେ ସେ ମିଲିଟାରୀ ମିସାଇଲ ଯୋଉ ଡେଭଲପମେଣ୍ଟ ରହିଲା, ମିଲିଟାରୀ ମିସାଇଲ ଡେଭଲପମେଣ୍ଟ ହେଇଗଲା, ତାପରେ ତୁମର ଇଣ୍ଡିଆ ସିଭିଲ ସ୍ପେସ୍ ପ୍ରୋଗ୍ରାମ, ଇଣ୍ଡିଆର ଯୋଉ ସିଭିଲ ସ୍ପେସ୍ ପ୍ରୋଗ୍ରାମ ହଉଛି, ମହାକାଶ ଯାହା ହଉଛି, ବୁଝିପାରୁଛନ୍ତି? ଆଉ ମିଲିଟାରୀ ମିସାଇଲ ମାନେ ଯେତେବେଳେ କୌଣସି ଦେଶକୁ ଦେଶ ଯୁଦ୍ଧ ହଉଛି, ସେ ସମୟରେ ଆମେ ମିସାଇଲ ୟୁଜ କରୁଛେ। ତେଣୁ ସେ ଯୋଉ ମିସାଇଲ ଗୁଡାକୁ ଡେଭଲପମେଣ୍ଟ କରିବାରେ, ନୂଆ ନୂଆ ମିସାଇଲ ତିଆରି କରିବାରେ ତାଙ୍କର ଏଫର୍ଟ ବହୁତ ରହିଥିଲା। କାହାର? ନା ଡକ୍ଟର ଏପିଜେ ଅବଦୁଲ କାଲାମଙ୍କର। ତେଣୁ ସେ ଏଥିପାଇଁ ବହୁତ ଇଣ୍ଟିମେଟଲି ଇନଭଲ୍ଭ ହେଇଥିଲେ। ଇନଭଲ୍ଭ ମାନେ କଣ? ସେଥିରେ ଅଂଶଗ୍ରହଣ କରିଥିଲେ। କଣ ହେଲା? ଇନଭଲ୍ଭ ମାନେ ଅଂଶଗ୍ରହଣ କରିବା, ଅଂଶଗ୍ରହଣ କରିବା, ଏବଂ ଏଠାରେ ଇଣ୍ଟିମେଟଲି ମାନେ କ୍ଲୋଜଲି। କ୍ଲୋଜଲି ମାନେ କଣ? କ୍ଲୋଜ ମାନେ ଲାଗି ରହିବା, ମାନେ ଏଇ କାର୍ଯ୍ୟରେ ସେ ଲାଗି ରହିଥିଲେ। ଲାଗି ରହିବା ବି କହିପାରିବ, ତୁମ ଭାଷାରେ ଆଉ କିଛି ବି କହିପାରିବ। ମାନେ ଗୋଟେ କାର୍ଯ୍ୟରେ ଯଦି ତୁମେ ଇଣ୍ଟିମେଟଲି ଲାଗିବ, ଧର ମୁଁ ଏଠି ତମକୁ ଟିଚିଂ କରଉଛି ଅନଲାଇନରେ, ତେଣୁ ଏଟା ମୁଁ ଇଣ୍ଟିମେଟଲି ଲାଗୁଛି, ଇଣ୍ଟିମେଟଲି କୁହାଯାଏ ୟାକୁ। ବୁଝିହେଲା? ଇନଭଲ୍ଭ ମାନେ କୌଣସି ଗୋଟେ କାର୍ଯ୍ୟରେ ଅଂଶଗ୍ରହଣ କରିବା ବା ଲାଗି ରହିବାକୁ କୁହାଯାଏ ଇନଭଲ୍ଭ। ବୁଝିଲ? ଆଉ ସିଭିଲିଆନ ମାନେ କଣ? ସିଭିଲିଆନ ମାନେ ହଉଛି ସିଭିଲ ଲୋକ, ଜଣେ ୟୁନିଫର୍ମ ଲୋକ, ଜଣେ ସିଭିଲ ଲୋକ। ସିଭିଲ ଲୋକ ମାନେ ଯେ ସିଭିଲ ଡ୍ରେସ ପିନ୍ଧିଥିବ, ମାନେ ଜଣେ ଯେ ନଟ୍ ରିଲେଟେଡ ଟୁ ଆର୍ମ ଫୋର୍ସେସ୍, ମାନେ କୌଣସି ଆର୍ମ ଫୋର୍ସେସ୍ ର ଲୋକ ହୋଇନଥିବ, ବା ଜଣେ ଖାକିଧାରୀ ଲୋକ ହୋଇନଥିବ। ବୁଝିପାରୁଛ ନାଇଁ? ଯଦି ମୁଁ ସିଭିଲ ଡ୍ରେସ ପିନ୍ଧିଛି, ଯଦି ମୁଁ ଖାକି ଡ୍ରେସ ପିନ୍ଧିବି, ତାହେଲେ ମୁଁ ଆଉ ସିଭିଲିଆନ ହେବି କି? ମୁଁ ସିଭିଲିଆନ ନୁହଁ। ଯଦି ମୁଁ ଖାକି ଡ୍ରେସ ନ ପିନ୍ଧିକି ନର୍ମାଲ ସାର୍ଟ ପିନ୍ଧିଛି, ତାହେଲେ ମୁଁ ଏଠି କହିବି କଣ? ସିଭିଲିଆନ। ଓକେ, ହେଲା। ତାପରେ ହି କେମ୍ ଟୁ ବି ନୋନ୍ ଆଜ୍ ଦି ମିସାଇଲ ମ୍ୟାନ ଅଫ ଇଣ୍ଡିଆ। ତାଙ୍କୁ କଣ କୁହାଯାଏ? ନା ଦି ମିସାଇଲ ମ୍ୟାନ ଅଫ ଇଣ୍ଡିଆ। ମନେରଖ, କାହାକୁ କୁହାଯାଏ? ଡକ୍ଟର ଏପିଜେ ଅବଦୁଲ କାଲାମଙ୍କୁ। ଏବଂ 2002 ମସିହାରେ, ମନେରଖ, ଇନ୍ 2002 ହି ୱାଜ ଇଲେକ୍ଟେଡ୍ ଆଜ୍ ଦି 11th ପ୍ରେସିଡେଣ୍ଟ ଅଫ ଇଣ୍ଡିଆ। ସେ 11ତମ ପ୍ରେସିଡେଣ୍ଟ ଭାବରେ, କୋଉଠାର? ନା ଆମ ଭାରତର, ସେ ଇଲେକ୍ଟେଡ ହେଇଥିଲେ। ଇଲେକ୍ଟେଡ ମାନେ କଣ? ତାଙ୍କୁ ଇଲେକ୍ଟେଡ ମାନେ ସମସ୍ତେ ଜାଣିଥିବ, ଜାଣିନ ତ ଆଉ ଇଲେକ୍ସନ ହଉଛି ନାଇଁ? ଇଲେକ୍ସନରେ ଯିଏ ଇଲେକ୍ଟ ହେଇଥିବ, ମାନେ ଯିଏ ଜିତିଥିବ, ଯିଏ ଜିତିଥିବ ତାକୁ କୁହାଯିବ ଇଲେକ୍ଟେଡ ହେଇଛି ବୋଲି। ତେଣୁ 11th ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଆଣ୍ଡ ୱାଜ ୱାଇଡଲି ରିଫର୍ଡ ଟୁ ଆଜ୍ ଦି ପିପୁଲ୍ସ ପ୍ରେସିଡେଣ୍ଟ। ଏବଂ ୱାଇଡଲି ମାନେ କଣ? ସବୁଆଡେ, ଚାରିଆଡେ ତାଙ୍କୁ ରିଫର କରାଯାଏ। କୋଉ ଭଳିଆ? ନା ପିପୁଲ୍ସ ପ୍ରେସିଡେଣ୍ଟ ଭାବରେ। ତେଣୁ ୱାଇଲ୍ଡ ରିଫର୍ଡର ଅର୍ଥ ହେଲା ଏଠାରେ ମାନେ ସବୁଆଡେ ଜଣାଶୁଣା ହେଇପାରିବ। ବୁଝିଲା? ସବୁଆଡେ ପପୁଲାରଲି ନୋନ୍ ଆଉ ଡେସ୍କ୍ରାଇବ, ତାକୁ ଡେସ୍କ୍ରାଇବ କରାଯାଉଛି ବା ବର୍ଣ୍ଣନା କରାଯାଉଛି, ବା ସବୁଆଡେ ଜଣାଶୁଣା ଅଛନ୍ତି। କିଏ? ନା ଏପିଜେ ଅବଦୁଲ କାଲାମ। କାହା ଭାବରେ? ନା ପିପୁଲ୍ସ ପ୍ରେସିଡେଣ୍ଟ ଭାବରେ। ତେଣୁ ଫାର୍ଷ୍ଟ ପାରାଗ୍ରାଫଟିକୁ ଆଉଥରେ ମୁଁ ଏକ୍ସପ୍ଲେନ କରିଦେଉଛି। ଡକ୍ଟର ଏପିଜେ ଅବଦୁଲ କାଲାମଙ୍କର ପୁରା ନାମ ହେଉଛି ଅବୁଲ ପକିର ଜାନିନୁଲାବଦିନ ଅବଦୁଲ କାଲାମ। ସେ ଜଣେ ଡିଷ୍ଟିଂଗୁଇଶ୍ଡ ସାଇଣ୍ଟିଷ୍ଟ ବା ବୈଜ୍ଞାନିକ ଭାବରେ ଆମ ଭାରତରେ ଜଣାଶୁଣା ଅଟନ୍ତି। ଏବଂ ସେ ଇଣ୍ଟିମେଟଲି ଇନଭଲ୍ଭ ରହିଥିଲେ ଆମର ଭାରତର ସିଭିଲ ସ୍ପେସ୍ ପ୍ରୋଗ୍ରାମ ଏବଂ ମିଲିଟାରୀ ମିସାଇଲ ଡେଭଲପମେଣ୍ଟ ପ୍ରୋଗ୍ରାମରେ। ତାଙ୍କର ଏଫର୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତାଙ୍କୁ ସେଥିପାଇଁ ଦି ମିସାଇଲ ମ୍ୟାନ ଅଫ ଇଣ୍ଡିଆ କୁହାଯାଏ। 2002 ମସିହାରେ ସେ ଆମ ଭାରତର 11ତମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ ଏବଂ ତାଙ୍କୁ ପିପୁଲ୍ସ ପ୍ରେସିଡେଣ୍ଟ ମଧ୍ୟ କୁହାଯାଏ। ଲୋକମାନଙ୍କର ରାଷ୍ଟ୍ରପତି ବୋଲି କୁହାଯାଏ।
କାହାକୁ ନା ଏପିଜେ ଅब्ଦୁଲ କଲାମକୁ। ତାର ନେକ୍ସଟ ପାରାଗ୍ରାफ ଦେଖ। Dr. APJ Abdul Kalam was born on 15th October 1931 in a Tamil Muslim family at Rameswaram in the state of Tamil Nadu. His father, Jainul Abdin, was a boat owner and the imam of a local mosque. His mother, Asiama, was a housewife. His father owned a ferry that took Hindu pilgrims back and forth between Rameswaram and Dhanushkodi. Kalam was the youngest of four brothers and one sister in his family. His ancestors had been wealthy traders and landowners, but in course of time the family fell on hard times and lost their property, even their ancestral home. By his early childhood, the family had already become poor. Kalam had to sell newspapers to supplement his family income. ଦେଖ ତାହେଲେ ଦେଖ ଡକ୍ଟର ଅବଦୁଲ କାଲାମ କେବେ ଜନ୍ମଗ୍ରହଣ କଲେ? ନା ଡକ୍ଟର ଅବଦୁଲ କାଲାମ ଜନ୍ମ ହୋଇଥିଲେ 15 ଅକ୍ଟୋବର 1931ରେ କୋଉଠି ନା ଗୋଟେ ତାମିଲ ମୁସଲିମ ଫ୍ୟାମିଲିରେ। ତାମିଲ ମୁସଲିମ ଫ୍ୟାମିଲି ମାନେ ତାଙ୍କର ତାମିଲ ଅଟନ୍ତି ଏବଂ ମୁସଲିମ ମଧ୍ୟ ଅଟନ୍ତି। ତାମିଲ ମୁସଲିମ ତାମିଲନାଡୁରେ ଜନ୍ମ ହୋଇଛନ୍ତି। ଆଟ ରାମେଶ୍ୱରମ କୋଉଠି? ରାମେଶ୍ୱରମ ଦି ଷ୍ଟେଟ୍ ଅଫ ତାମିଲନାଡୁ। ରାମେଶ୍ୱରମ ଯଦି ତୁମେ ଦେଖିନାହ, ରାମେଶ୍ୱରମ ମାରିଦବ ଇଣ୍ଟରନେଟରେ, ରାମେଶ୍ୱରମ ବାହାରିଯିବ। ବୁଝିଲା? ତାମିଲନାଡୁ ରାଜ୍ୟରେ ରାମେଶ୍ୱରମ ଗୋଟେ ଜାଗା ଅଛି ଯୋଉଟା କି ପାମ୍ବନ ଆଇଲ୍ୟାଣ୍ଡ ଏବଂ ତାକୁ ଯୋଉ ରାମନାଥ ସ୍ୱାମୀ ଟେମ୍ପଲ ଅଛି, ସେଇ ରାମନାଥ ସ୍ୱାମୀ ଟେମ୍ପଲ ପାଇଁ ସେଇ ଯୋଉ ଜାଗାଟା ବା ସେଇ ଟାଉନଟା ବହୁତ ଜଣାଶୁଣା। କୋଉଠି ଅଛି ସେଟା? ନା ପାମ୍ବନ ଆଇଲ୍ୟାଣ୍ଡ ଠାରେ ଅଛି। ତାମିଲନାଡୁ ରାଜ୍ୟର ପାମ୍ବନ ଆଇଲ୍ୟାଣ୍ଡ ଠାରେ ରହିଛି, ଯୋଉଟା କି ରାମନାଥ ସ୍ୱାମୀ ଟେମ୍ପଲ ନାମରେ ବହୁତ ମଧ୍ୟ ଜଣାଶୁଣା। କୋଉଟା? ରାମେଶ୍ୱରମଟା। ତାହେଲେ ବୁଝିଲ ଏତିକି। ଅବଦୁଲ କାଲାମ 15 ଅକ୍ଟୋବର 1931 ମସିହାରେ ଗୋଟେ ତାମିଲ ମୁସଲିମ ଫ୍ୟାମିଲିରେ ରାମେଶ୍ୱରମ, ତାମିଲନାଡୁ ରାଜ୍ୟର ରାମେଶ୍ୱରମ ଠାରେ ଜନ୍ମଗ୍ରହଣ କରିଥିଲେ। ଏବଂ ତାଙ୍କ ବାପାଙ୍କ ନାମ ଥିଲା କଣ? ନା ଜାଇନୁଲ ଆବଦିନ। ମନେ ରଖ, ଇଏ ଥିଲେ ତାଙ୍କ ଫାଦର ଏବଂ ସେ ଜଣେ ବୋଟ ଓନର। ବୋଟ ମାନେ ଗୋଟେ କଣ? ଡଙ୍ଗାର ଜଣେ ଓନର ଥିଲେ। ଆଣ୍ଡ ଦି ଇମାମ ଅଫ ଏ ଲୋକାଲ ମସ୍କିଉ। ମସ୍କିଉ ମାନେ ମସଜିଦ। ଇମାମ ମାନେ କଣ? ଆମେ ଯେମିତି କହୁଛେ ଆମର ପୂଜାରୀ, ମନ୍ଦିରରେ ପୂଜା କଲେ ପୂଜାରୀ, ସେମିତି ଯେ ମସ୍କିଉରେ ପୂଜା କରେ ତାଙ୍କୁ କହନ୍ତି ଇମାମ। ମୁଁ ଲେଖୁନି, ତୁମେ ନିଜେ ଲେଖିଦବ, ଭିଡ଼ିଓକୁ ସ୍କିପ୍ କରିବ, ତାର ୱାର୍ଡ ମିନିଂ ଲେଖିବ ହେଲା। ମୁଁ ଖାଲି କହିଦଉଛି, ଲେଖିଲେ ନହେଲେ ବେଶୀ ଟାଇମ ଯିବ। ଓକେ, ତେଣୁ ଇମାମର ଅର୍ଥ ହେଲା କଣ? ନା ଇମାମର ଅର୍ଥ ହେଲା ତାଙ୍କର ଯିଏ ପୂଜା କରନ୍ତି। କୋଉଠି? ନା ମସଜିଦରେ ଯିଏ ପୂଜା କରନ୍ତି ତାଙ୍କୁ କହନ୍ତି ନା ଇମାମ। ଓକେ, ତାହେଲେ ମସ୍କିଉ କଣ? ନା ମସ୍କିଉ ହଉଛି ଆମର ଯେମିତି ଟେମ୍ପଲ, ମନ୍ଦିର। ତେଣୁ ମସ୍କିଉ ମାନେ ଯୋଉଠି ଯାଆନ୍ତି ପ୍ରେୟାର କରିବା ପାଇଁ, ପ୍ରାର୍ଥନା କରିବା ପାଇଁ, ତାଙ୍କୁ ସେ ଜାଗାକୁ କୁହନ୍ତି ମସ୍କିଉ। ଏବଂ ତାଙ୍କ ମାଙ୍କ ନାମ ଥିଲା ଆସିଆମା। ମାଙ୍କ ନାମ କଣ ଥିଲା? ଆସିଆମା। ସେ ଜଣେ ହାଉସୱାଇଫ ଥିଲେ ଏବଂ ତାଙ୍କର ବାପା ଓନ୍ଡ ଏ ଫେରି। ତାଙ୍କ ବାପା ଗୋଟେ ଫେରି ଓନ୍ କରୁଥିଲେ। ଫେରି ମାନେ କଣ? ସେଠି ମୁଁ କହିଲି ସେ ଜଣେ ବୋଟ ଓନର। ବୋଟ ଓନର ମାନେ ଫେରି। ଫେରି ମାନେ କଣ ହେଲା? ନା ଫେରି ମାନେ ଯୋଉ ଗୋଟେ ଡଙ୍ଗା ଯିଏକି ଲୋକମାନଙ୍କୁ ନବା ଆଣିଆ କରେ। ଓକେ, ଗୋଟେ ଡଙ୍ଗା ଯିଏକି ଲୋକମାନଙ୍କୁ ନେବା ଆଣିଆ କରେ ତାକୁ କୁହନ୍ତି ଫେରି। ତେଣୁ ଏଇ ଯୋଉ ଫେରି ରହିଲା, that took Hindu pilgrims back and forth between ରାମେଶ୍ୱରମ and ଧନୁଷକୋଡ଼ି। ତାହେଲେ ରାମେଶ୍ୱରମ ଆଉ ଧନୁଷକୋଡ଼ି ମଧ୍ୟରେ ଯୋଉ ହିନ୍ଦୀ ପିଲିଗ୍ରାମ ଲୋକମାନେ ରହିଲେ, ପିଲିଗ୍ରାମ ମାନେ କଣ? ଯିଏକି କୌଣସି ହୋଲି ରିଜିନ ପାଇଁ ମାନେ ଏ ପର୍ସନ ହୁ ଟ୍ରାଭେଲ୍ସ ଟୁ ଏ ହୋଲି ପ୍ଲେସ୍ ଅଫ ରିଲିଜିୟସ୍ ରେଜେନ୍ସ। କୌଣସି ଧାର୍ମିକ କାରଣ ଯୋଗୁରୁ ଯିଏ ହୋଲି ଜାଗା ଗୁଡାକରୁ ମାନେ ପବିତ୍ର ଜାଗା ଗୁଡାକୁ ବା ଯୋଉ କହନ୍ତି ଆମେ ତୀର୍ଥ କ୍ଷେତ୍ର ଗୁଡାକୁ ଯିଏ ବୁଲିବାକୁ ଯାଆନ୍ତି, ପରିଭ୍ରମଣ କରିବାକୁ ଯାଆନ୍ତି, ତାଙ୍କୁ କହନ୍ତି ହିନ୍ଦୁ ପିଲିଗ୍ରାମ୍ସ। ବୁଝିଲା? ଆମ ହିନ୍ଦୁର ଯେତିକ ଧାର୍ମିକ ମାନେ ରହିଲେ ସେମାନଙ୍କୁ ନେବା ଆଣିବା କରିବା ପାଇଁ ବିଟୁନ୍ କୋଉଠୁ କୋଉଠି ଆଣେ? ନା ରାମେଶ୍ୱରମରୁ ଧନୁଷକୋଡ଼ି ଯିବେ, ଧନୁଷକୋଡ଼ିରୁ ରାମେଶ୍ୱରମ ନେବା ଆଣିବା କରିବା ପାଇଁ ସେ ତାଙ୍କର ଡଙ୍ଗାକୁ ବ୍ୟବହାର କରୁଥିଲେ। ଓକେ, କାଲାମ ୱାଜ ଦି ୟଙ୍ଗେଷ୍ଟ ଅଫ 4 ବ୍ରଦର୍ସ ଆଣ୍ଡ 1 ସିଷ୍ଟର। ତାହେଲେ ତାଙ୍କର ଫ୍ୟାମିଲିରେ 4 ଜଣ ଭାଇ ଏବଂ ଜଣେ କଣ ଥିଲେ? ଭଉଣୀ ଥିଲେ। ଏବଂ ସିଏ ହଉଛନ୍ତି ସବୁଠାରୁ ୟଙ୍ଗେଷ୍ଟ। ୟଙ୍ଗେଷ୍ଟ ମାନେ କଣ? ସବୁଠାରୁ ଛୋଟ ଥିଲେ। ବୁଝିଲା? କିଏ? ନା କାଲାମ। ହିଜ ଆନସେଷ୍ଟର୍ସ। ଆନସେଷ୍ଟର୍ସ ମାନେ କଣ କରିବେ? ନା ପୂର୍ବ ଲୋକମାନେ। ପୂର୍ବ ଲୋକମାନେ ମାନେ ଆମେ ଯୋଉ କହୁଛେ ପିତାମହ, ପିତୃମହ, ଯୋଉ ମାନେ ପୂର୍ବ ଜେନେରେସନ ଲୋକମାନେ। କଣ ହେଲା?
ପିତୃପୁରୁଷ ଯୋଉ କହୁଛେ ପୁରା ଖାଣ୍ଟି ଓଡ଼ିଆରେ ପିତୃପୁରୁଷ। ତାଙ୍କର ଯିଏ ପିତୃପୁରୁଷ ମାନେ ଥିଲେ ସେମାନେ ବହୁତ ୱେଲ୍ଦି ଟ୍ରେଡର୍ସ ଥିଲେ। ମାନେ କଣ ୱେଲ୍ଦି ମାନେ କଣ ଧନ, ମାନେ ମାନେ ପୁରା ଧନୀ ଟ୍ରେଡର ଥିଲେ, ମାନେ ବାଣିଜ୍ୟ କାରବାର କରୁଥିଲେ। ତେଣୁ ବାଣିଜ୍ୟ କାରବାର କରିକି ବହୁତ ଧନୀ ଥିଲେ, ତା ସହିତ ଲ୍ୟାଣ୍ଡ ଓନର୍ସ ଥିଲେ, ତାଙ୍କର ବହୁତ ଜମି ମଧ୍ୟ ଥିଲା। କିନ୍ତୁ ବଟ୍ ଇନ୍ କୋର୍ସ ଅଫ୍ ଟାଇମ୍ ଦି ଫ୍ୟାମିଲି ଫେଲ୍ ଅନ୍ ହାର୍ଡ ଟାଇମ୍ସ ଅନ୍ ଲସ୍ ଦେୟାର ପ୍ରପର୍ଟିଜ୍। କିନ୍ତୁ ସମୟ ଯେହେତୁ ଅତିବାହିତ କରି କରି ଚାଲିଲା, ସେଇ ସମୟରେ ତାଙ୍କର ତାଙ୍କେ ବହୁତ ହାର୍ଡ ଟାଇମ୍ ଦେଖିଲେ। କାହିଁକି? କାହିଁକିନା ତାଙ୍କର ଯୋଉ ପ୍ରପର୍ଟିଜ୍ ଗୁଡାକ ଥିଲା, ସେ ପ୍ରପର୍ଟିଜ୍ ଗୁଡାକ କଣ ହେଇଗଲା, ଲସ୍ ହେଇଗଲା। ମାନେ ପ୍ରପର୍ଟିଜ୍ ଗୁଡାକ ପଳେଇଲେ ତାଙ୍କ ହାତରୁ। ଧରାଯାଉ ମୋ ପାଖରେ ଆଜି 1,000,000 ଅଛି, କାଲି କଣ ଥିବ କି? ନଥିବ। ଧରାଯାଉ ମୋ ପାଖରେ 100 ଟଙ୍କା ଅଛି, କାଲି ଥିବ କି? ଥିବ କି ନଥିବ ଠିକ ନାହିଁ, ଗ୍ୟାରେଣ୍ଟି ନାହିଁ ନା। ତେଣୁ ଆଜି ମୋ ପାଖରେ ମନେକର 5 ଏକର ଜମି ଅଛି, କାଲି ମୋ ପାଖରେ କିଛି ନଥାଇପାରେ, 10 ଏକର ହେଇପାରେ, ସେମିତି ଠିକ ନାହିଁ। କିନ୍ତୁ ତାଙ୍କର ଯୋଉ ଜମି ଗୁଡାକ ଥିଲା ସେ ମଧ୍ୟ ପଳେଇଲା ତାଙ୍କ ହାତରୁ, ହରାଇ ବସିଲେ ଜମି ଗୁଡାକ। ଇଭେନ୍ ଦେୟାର ଆncestral ହୋମ୍, ଏବଂ ତାଙ୍କ ଘର ମଧ୍ୟ ହରାଇ ପଡିଥିଲେ। ତାଙ୍କ ପିତୃପୁରୁଷ ମାନେ ଯୋଉ ଘରେ ରହୁଥିଲେ, ସେଇ ଘର ମଧ୍ୟ ସେ ହରାଇ ଦେଇଥିଲେ। ବାଇ ହିଜ୍ ଆର୍ଲି ଚାଇଲ୍ଡହୁଡ୍, ସେ ଯେତେବେଳେ ଚାଇଲ୍ଡହୁଡ୍ ଥିଲେ, ପିଲାଦିନେ, ଦି ଫ୍ୟାମିଲି ହାଡ୍ ଅଲରେଡି ବିକମ୍ ପୁଅର୍, ତାଙ୍କ ଫ୍ୟାମିଲିଟା ବହୁତ ଗରିବ ଥିଲା। ତେଣୁ କାଲାମ ହାଡ୍ ଟୁ ସେଲ୍ ନ୍ୟୁଜ୍ ପେପର୍ସ ଟୁ ସପ୍ଲିମେଣ୍ଟ ହିଜ୍ ଫ୍ୟାମିଲି ଇନକମ୍। ତେଣୁ ଅବଦୁଲ କାଲାମ କଣ କରୁଥିଲେ, ନ୍ୟୁଜ୍ ପେପର ବିକୁଥିଲେ ତାଙ୍କର ଫ୍ୟାମିଲିର ସପ୍ଲିମେଣ୍ଟ କରିବା ପାଇଁ। ଓକେ, ନେକ୍ସଟ ଦେଖ ପାରାଗ୍ରାଫ, ଥାର୍ଡ ପାରାଗ୍ରାଫ। Kalam started his elementary education at Ranthapuram. He had a science teacher named Shiva Subramanya Layer, who was very loving and affectionate. He always inspired Kalam to develop his skills to so that he could compete with highly educated people in big cities. Once he invited the boy home for a meal, which his wife disliked and refused to serve a Muslim child like him. The teacher himself served Kalam while she watched them eat from behind the kitchen door. But his behavior, we have taken the meal and cleaning the floor, changed her attitude. When the teacher invited Kalam for the second time, his wife welcomed him and uh, served him food herself. ଓକେ, ଦେଖ ଆଉ ଗୋଟେ ଜିନିଷ, ଯେତିକି ପାରା ନାହିଁ ଏଠି ହେଲା, ଏଇ ପାରା ଗୁଡାକୁ ମନେ ରଖିବ ହେଲା। କେତେଟା ପାରା ଅଛି? ଟୋଟାଲ ଅଛି 9ଟା ପାରା। 9ଟା ପାରାକୁ ବି ମନେ ରଖିବ। ଓକେ, ଦେଖ ଯେତେ ହଳ ଲାଗୁ, କିନ୍ତୁ ଚାପ୍ଟରଟାକୁ ଆମେ କମ୍ପ୍ଲିଟ୍ କରିବା ଗୋଟେ ଭିଡ଼ିଓ, ନାଇଁ ୱାନ୍ ସଟ୍ ପୁରା। ତାହେଲେ କାଲାମ ନିଜର ଏଲିମେଣ୍ଟାରୀ ଏଜୁକେସନ କୋଉଠି ପଢୁଥିଲେ? ନା ରନ୍ଥାପୁରମରେ ପଢୁଥିଲେ। ମନେ ହେଲା କୋଉଠି? ନା ରନ୍ଥାପୁରମ ନୁହେଁ, ରାମନାଥପୁରମ। ରାମନାଥପୁରମରେ ନିଜର ଯୋଉ ଇଏ ରହିଲା, କଣ ରହିଲା, ଏର୍ଲି ଏଜୁକେସନ ବା ଏଲିମେଣ୍ଟାରୀ ଏଜୁକେସନ ସେ ଏଠି ପଢୁଥିଲେ। ଏବଂ ତାଙ୍କର ଜଣେ ସାଇନ୍ସ ଟିଚର ଥିଲେ, ଯାହାଙ୍କ ନାମ ଥିଲା ଶିବ ସୁବ୍ରମଣ୍ୟ ଲେୟାର। ଏବଂ ହୁ ୱାଜ୍ ଭେରି ଲଭିଂ ଆଣ୍ଡ ଆଫେକ୍ସନେଟ୍। କିଏ ଲଭିଂ ଆଉ ଆଫେକ୍ସନେଟ୍ ଥିଲେ? ନା ଶିବ ସୁବ୍ରମଣ୍ୟ ଲେୟାର ବା ସୁବ୍ରମଣ୍ୟ ମୁଁ କହୁଛି ନର୍ମାଲ ହେଲା। ଶିବା ସୁବ୍ରମଣ୍ୟ ତାଙ୍କ ଯୋଉ ସାଇନ୍ସ ଟିଚର, ସେ ବହୁତ ଲଭିଂ ଆଉ ଆଫେକ୍ସନେଟ୍ ଥିଲେ, ଅର୍ଥାତ୍ ସେ ବହୁତ ଭଲ ପାଉଥିଲେ, ବହୁତ ସ୍ନେହ ପରିବାର ଲୋକ ମଧ୍ୟ ଥିଲେ। ଏବଂ he always inspired Kalam to develop his skills so that he could compete with the highly educated people in big cities. ତେଣୁ ସେ ସଦାବେଳେ ଇନ୍ସପାୟାର୍ଡ ହଉଥିଲେ, କାହାକୁ ଇନ୍ସପାୟାର୍ଡ ହଉଥିଲେ? ହି ଅଲୱେଜ ଇନ୍ସପାୟାର୍ଡ କାଲାମ, ସେ କାଲାମକୁ ଇନ୍ସପାୟାର କରୁଥିଲେ। କଣ ପାଇଁ? ନା ଟୁ ଡେଭଲପ ହିଜ ସ୍କିଲ୍ସ, ତାଙ୍କ ପାଖରେ ଯୋଉ ସ୍କିଲ୍ ଥିଲା, ଅର୍ଥାତ୍ କାଲାମଙ୍କ ପାଖରେ ଯୋଉ ସ୍କିଲ୍ ଥିଲା, ସେଥିପାଇଁ ସେ କଣ, ହି ଅଲୱେଜ ଇନ୍ସପାୟାର୍ଡ କାଲାମ, ସେ କାଲାମକୁ ଇନ୍ସପାୟାର କରୁଥିଲେ କଣ କରିବା ପାଇଁ? ନା ଟୁ ଡେଭଲପ ସ୍କିଲ୍ସ, his skills so that he could compete with the highly educated people in big cities. ଯାହାଦ୍ୱାରା କି କମ୍ପ୍ଲିଟ୍ ନ ପାରେ, ହେ କମ୍ପିଟ୍ ହେଲା, କମ୍ପିଟ୍ କହିହେଉଛି। ତେଣୁ ତାଙ୍କ ଟିଚର ସଦାବେଳେ ଅବଦୁଲ କାଲାମକୁ ଇନ୍ସପାୟାର କରୁଥିଲେ। ଏହାର କାରଣ ଥିଲା, ଯେହେତୁ ତାଙ୍କ ପାଖରେ ଭଲ ସ୍କିଲ୍ ଥିଲା, ତେଣୁ ସେ ତାଙ୍କର ସ୍କିଲ୍କୁ କେମିତି ଯୋଉମାନେ ହାଇଲି ଏଜୁକେଟେଡ ପିପୁଲ ରହିଛନ୍ତି ବଡ଼ ସହର ମାନଙ୍କରେ, ତାଙ୍କ ସହିତ କମ୍ପିଟ୍ କରିବା ପାଇଁ, ଅର୍ଥାତ୍ କମ୍ପିଟିସନ କରିବା ପାଇଁ ସେ ସଦାବେଳେ ଇନ୍ସପାୟାର କରୁଥିଲେ। ଏବଂ ୱାନ୍ସ ହି ଇନଭାଇଟେଡ୍ ଦି ବୟ ହୋମ୍ ଫର୍ ଏ ମିଲ୍, ତେଣୁ ଥରେ ତାଙ୍କ ଟିଚର ତାଙ୍କ ଘରକୁ ମିଲ୍ ଖାଇବା ପାଇଁ ଡାକିଥିଲେ। which his wife disliked and refused to serve a Muslim child like him. ତେଣୁ ତାଙ୍କ ଟିଚରଙ୍କ ୱାଇଫ୍ କଣ କଲେ, ଟିଚର ଡାକିଥିଲେ, ସାଇନ୍ସ ଟିଚର ଡାକିଥିଲେ ଘରକୁ ଆସିବ ମିଲ୍ ଖାଇବା ପାଇଁ।
ଖାଇବା ପାଇଁ ଆଜି ଆସିବ। କିନ୍ତୁ ତାଙ୍କର ସ୍ତ୍ରୀ ସାଇନ୍ସ ଟିଚରଙ୍କର ସ୍ତ୍ରୀ ଅବଦୁଲ କାଲାମଙ୍କୁ ଡିସଲାଇକ୍ କରିଥିଲେ, ନାପସନ୍ଦ କରିଥିଲେ ଏବଂ ଏବଂ ସର୍ଭ କରିନଥିଲେ। କ'ଣ ସର୍ଭ କରିନଥିଲେ? ରିଫ୍ୟୁଜ୍ ମାନେ କ'ଣ? ଡିନେ ମନା କରିଦେଇଥିଲେ ହେଲା। ରିଫ୍ୟୁଜ୍ ମାନେ ମନା କରିଦେବା। ସେ ତାଙ୍କୁ ରିଫ୍ୟୁଜ୍ କରିଦେଇଥିଲେ, ମନା କରିଦେଇଥିଲେ ଖାଇବାକୁ ଦେବା ପାଇଁ। ହିଜ୍ ଟିଚର ସର୍ଭ ମାନେ ସର୍ଭ କରିବା, ବୁଝିଲେ କି? ସର୍ଭ ମାନେ ଖାଦ୍ୟ ସର୍ଭ କରିବା ମାନେ ଟୁ ଗିଭ୍ ଫୁଡ୍, ଖାଦ୍ୟ ଦେବା, ସର୍ଭ। ଓକେ। His teacher himself served Kalam while she watched them eat from behind the kitchen door. His teacher himself served the Kalam. ଏବଂ ତାଙ୍କ ଟିଚର ନିଜେ ଖାଦ୍ୟ ସର୍ଭ କରାଇଲେ while ଯେତେବେଳେ କି she watched them eat from behind the kitchen door, ଯେତେବେଳେ କି ସେ ଦେଖୁଥିଲେ ଦେମ୍ କାହାକୁ ନା eat from behind the kitchen door। କିଚେନ୍ ଡୋରରେ ବିହାଇଣ୍ଡ ଦି କିଚେନ୍ ଡୋରରେ ଦେଖ ସି ୱାଚ୍, ଆରେ ବୁଝୁଛ ନାହିଁ? ସି ୱାଚ୍ ମାନେ କ'ଣ? ସି ୱାଚ୍ ମାନେ ତାଙ୍କ ସ୍ତ୍ରୀ ଏଠି ହେଇଯିବ, ସି ଲାଗିଛି ନା। ତେଣୁ ତାଙ୍କ ସ୍ତ୍ରୀ ସେଇ ସମୟରେ କିଚେନ୍ ଡୋର୍ ବିହାଇଣ୍ଡ ମାନେ ପଛପଟେ ଦେଖୁଥିଲେ। ସେ ସମୟରେ ବୁଝିପାରୁଛ ନାହିଁ ଯେ ଅବଦୁଲ କାଲାମ ଯେତେବେଳେ ତାଙ୍କ ଟିଚର ତାପରେ ଖାଇବାକୁ ଦେଲେ ସେତେବେଳେ ଯେତେବେଳେ ଖାଉଥିଲେ ଅବଦୁଲ କାଲାମ, ସେ ସମୟରେ ତାଙ୍କ ସ୍ତ୍ରୀ ଡୋର୍ ପଛପଟୁ, କିଚେନ୍ ଡୋର୍ ପଛପଟୁ ସେ ଦେଖୁଥିଲେ, ବୁଝିଲା ଏତିକି। ବଟ୍ ହିଜ୍ ବିହେଭିୟର, ୱେ ଅଫ୍ ଟେକିଂ ଦି ମିଲ୍ ଆଣ୍ଡ କ୍ଲିନିଂ ଦି ଫ୍ଲୋର୍ ଚେଞ୍ଜ ହର୍ ଆଟିଟ୍ୟୁଡ୍। କିନ୍ତୁ ତାଙ୍କ ବିହେଭିୟର ଆଉ ଯେଉଁ ଅବଦୁଲ କାଲାମଙ୍କର ବିହେଭିୟରଟି ଏବଂ ତାଙ୍କର ଯେଉଁ ଆଟିଟ୍ୟୁଡ୍ ଥିଲା, ତାହା ମାନେ ସେ ଯେଉଁ ତାଙ୍କର ଯେଉଁ ଖାଇବାର ବିହେଭିୟର ମାନେ ଟେକିଂ ଦି ୱେ ଅଫ୍ ଟେକିଂ ଦି ମିଲ୍ ମାନେ ମିଲ୍ ଖାଇବାର ଏବଂ ସଫା କରିବା, ଫ୍ଲୋରକୁ ସଫା କରିବାର ଯେଉଁ ବିହେଭିୟରଟା, ସେଇଟା ତାଙ୍କ ସ୍ତ୍ରୀଙ୍କର ଆଟିଟ୍ୟୁଡଟା କ'ଣ ନା ଚେଞ୍ଜ କରିଥିଲା। କାର ନା ଟିଚରଙ୍କ ସ୍ତ୍ରୀ, ସାଇନ୍ସ ଟିଚରଙ୍କର ସ୍ତ୍ରୀର ୱାଇଫଙ୍କର ଆଟିଟ୍ୟୁଡଟା ଚେଞ୍ଜ କରିଦେଲା। ୱେନ୍ ଦି ଟିଚର ଇନଭାଇଟେଡ୍ କାଲାମ ଫର ଦି ସେକେଣ୍ଡ ଟାଇମ୍, ହିଜ୍ ୱାଇଫ ୱେଲକମ୍ଡ ହିମ୍ ଆଣ୍ଡ ସର୍ଭଡ ହିମ୍ ଫୁଡ୍ ହରସେଲ୍ଫ। ନେକ୍ସଟ ଟାଇମ୍ ଯେତେବେଳେ ଟିଚର ଡାକିଲେ ଖାଇବା ପାଇଁ, ସେତେବେଳେ ଅବଦୁଲ କାଲାମଙ୍କୁ ସେତେବେଳେ ସେକେଣ୍ଡ ଟାଇମ୍ ତାଙ୍କ ୱାଇଫ ନିଜେ ହିଁ ଅବଦୁଲ କାଲାମଙ୍କୁ ଭିତରକୁ ୱେଲକମ୍ କଲେ ଘରକୁ ଏବଂ ତାଙ୍କୁ ଖାଇବାକୁ ଦେଲେ, କିନ୍ତୁ ଫାଷ୍ଟ ଥର କରିନଥିଲେ। ଓକେ, ନେକ୍ସଟ ଦେଖ। କାଲାମ ଦେନ୍ ମୁଭଡ୍ ଟୁ ଦି towards higher secondary school for his secondary education. In his school years, he had average grades but was considered a bright and hardworking student who had a strong desire to learn. He spent hours on his studies, especially mathematics. After completing his studies here, Kalam was admitted to St. Joseph's College, Tiruchirappalli, where he graduated in physics in 1954. His dream in life was to become a pilot, so he applied for studying engineering at the Madras Institute of Technology. He was selected, but education at such a prestigious institution was not so easy. It was an expensive affair. Around 1,000 rupees was required to pay towards the course fee. Asim Johara, his compassionate elder sister, came to his help. She mortgaged her gold ornaments for his admission fee, and he completed his aerospace engineering in 1960. Okay. देखो, Kalam then moved to towards higher secondary school for his secondary education. से secondary education पे उंगलीटा towards ना squads जहाँ पर चपड़ा बटर होनी towards high school higher secondary school को से पढ़िया गले। इन हिज स्कूल इयर्स से स्कूल पढ़िया समय से बहुत एवरेज ग्रेड आनुଥିଲେ, माने एवरेज 60-70% एभली किसी एवरेज ग्रेड आनुଥିଲେ, बट वाज कन्सिडर्ड ए ब्राइटर एंड हार्ड वर्क स्टूडेंट। किंतु से जने पूरा उज्जवल एवं हार्ड वर्किंग स्टूडेंट भाव में कन्सिडर कराଯାଉଥିଲେ। କାରଣ ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯେମିତି ଅନ୍ୟାନ୍ୟ ପ୍ରକାର ସ୍କିଲ୍ ଥିଲେ ତାଙ୍କ ପାଖରେ। ହୁ ହାଡ୍ ଏ ଷ୍ଟ୍ରଙ୍ଗ ଡିଜାୟାର ଟୁ ଲର୍ନ, କାରଣ ଅବଦୁଲ କାଲାମଙ୍କର ଶିଖିବା ପାଇଁ ବହୁତ ଆଶା ଥିଲା, ଡିଜାୟାର ଥିଲା। ଓକେ, ଡିଜାୟାର ମାନେ କ'ଣ? ଷ୍ଟ୍ରଙ୍ଗ ୱିଶ୍, ବହୁତ ଇଚ୍ଛା, ଗଭୀର ଇଚ୍ଛା। ହି ସ୍ପେଣ୍ଡ ଆୱାର୍ସ ଅନ୍ ହିଜ୍ ଷ୍ଟଡିଜ୍, ସେ ବହୁତ ସମୟ ନିଜ ପାଠ ପଢ଼ାରେ ଟାଇମ୍ ଦେଉଥିଲେ। ଯେମିତିକି ସ୍ପେଶିଆଲି ମ୍ୟାଥମେଟିକ୍ସକୁ ସେ ବହୁତ ଟାଇମ୍ ଦେଉଥିଲେ।
आफ्टर कंप्लीटिंग स्टडीज हियर से जेतेबेले स्कॉट्स हायर सेकेंडरी स्कूल निजर स्टडी को कंप्लीट कले अब्दुल कलाम वाज एडमिटेड कोठ एडमिट हेले ना सेंट जोसेफ्स कॉलेज रे जोटा कि अछि तिरुचिरापल्ली से जॉइन हेले एवं सेठी फिजिक्स रे ग्रेजुएशन कंप्लीट कले केबे ना 1954 रे एवं तांकर ड्रीम थिला जड़े पायलट होया पाई सो ही अप्लाइड फॉर स्टडिंग इंजीनियरिंग तेणु से इंजीनियरिंग पढ़िए बोली अप्लाई कले कोठी ना आती माड्रास इंस्टीट्यूट ऑफ टेक्नोलॉजी रे एमआईटी बुझिले he was selected एवं से एमआईटी रे सिलेक्ट माने सिलेक्ट हे गले बट एजुकेशन एट सच ए प्रेस्टिजियस इंस्टीट्यूट वाज नॉट सो इजी तेणु एजुकेशन गोटे होची प्रेस्टिजियस गोटे प्रेस्टिजियस इंस्टीट्यूशन रे एजुकेशन टा एते सहज नुह मनर गोटे प्रेस्टिजियस इंस्टीट्यूशन अच्छी गोटे कॉलेज अच्छी जहाँ कि ना बहुत रही प्रेस्टिजियस माने कौन माने बहुत ना रही माने रेस्पेक्टेड रही माने प्रशंसन आडमिराड रहिबो बा बहुत रेस्पेक्ट बुझुछ नहीं माने जो इंस्टीट्यूशन टार भैल्यू रही माने जोटा बहुत प्रशंसनीय माने सब जानती जे इंस्टीट्यूशन टा सबठु बेस्ट एभलिया किछि बुझिबे तमे तेणु गोटे प्रेस्टिजियस इंस्टीट्यूशन पढ़ियाटा से इजी नुह कारण से टंका दरकार हुए बेसी तेणु इट वाज एन एक्सपेंसिव अफेयर तेणु एटा बहुत एक्सपेंसिव अफेयर माने जोथि पई कि बहुत पैसा दरकार लॉट ऑफ मनी कौन दरकार ना टू बी स्पेंड बहुत पैसा ସେଥିରେ ଖର୍ଚ୍ଚ କରିବାକୁ ପଡ଼ିବ ତେଣୁ ଆରାଉଣ୍ଡ 1000 रुपीज वाज रिक्वायर्ड टू पे टू आउट द कोर्स फी ତେଣୁ ଆରାଉଣ୍ଡ 1000 ଟଙ୍କା ଦରକାର ପଡୁଥିଲା କୋର୍ସ ଫି ଟାକୁ ଓକେ କେତେ ଟଙ୍କା ନା 1000 ଟଙ୍କା କୋର୍ସ ଫି ପାଇଁ ଦରକାର ପଡୁଥିଲା ଏ 1000 रुपीज ओके ତେଣୁ ଆସିନ ଜୋରହା ଯିଏ କି ତାଙ୍କର କମ୍ପାନିସନେଟ୍ ଏଲ୍ଡର ସିଷ୍ଟର ତାଙ୍କର ଯୋଉ ବଡ ଭଉଣୀ ଥିଲେ ତାଙ୍କର ନାଁ ଥିଲା ଆସିନ ଜୋରହା ଯିଏ କି ଜଣେ କମ୍ପାନି କଣ କମ୍ପାସିଓନେଟ୍ ହେଲା ପାସିଓନେଟ୍ ପାସିଓନେଟ୍ ହେଲା କମ୍ପାସିଓନେଟ୍ ର ଅର୍ଥ ହଉଛି ଯେ କି ଜଣେ କାଇଣ୍ଡ ହାର୍ଟେଡ୍ ବା ସିମ୍ପାଥେଟିକ୍ ମାନେ ଯାହାର ଦୟା ହୃଦୟ ଓକେ ସରଳ ହୃଦୟ ଯାହାର ହେଲା ସରଳ ହୃଦୟ ଲୋକ କହିପାରିବେ ହେଲା ସରଳ ହୃଦୟ ବ୍ୟକ୍ତି ତେଣୁ କମ୍ପାସିଓନେଟ୍ ଏଲ୍ଡର ସିଷ୍ଟର ତାଙ୍କର ଭଉଣୀ କଣ କଲେ ତାଙ୍କର ସାହାଯ୍ୟ ପାଇଁ ଆସିଲେ ଏବଂ ସେ ମୋର୍ଟଗେଜର ଅର୍ଥ ହେଲା ଏଠି ବନ୍ଧା ପକେଇବା ଆଣ୍ଟି ଓଡ଼ିଆରେ ବନ୍ଧା ପକେଇବା ବନ୍ଧା ପକେଇଲେ ତାଙ୍କର ଯୋଉ ଓଲ୍ଡ ଅର୍ଣ୍ଣାମେଣ୍ଟ ଗୁଡାକ ଥିଲା ସୁନାର ଯୋଉ ଅଳଙ୍କାର ଗୁଡାକ ଥିଲା ଅର୍ଣ୍ଣାମେଣ୍ଟ ମାନେ କଣ ଅଳଙ୍କାର ଓକେ ଫର ହିଜ ଆଡମିସନ ଫି ଆଣ୍ଡ ହି କମ୍ପ୍ଲିଟ ହିଜ ଏରୋସ୍ପେସ୍ ଇଞ୍ଜିନିୟରିଂ 1960 କିନ୍ତୁ ତାଙ୍କର ଆଡମିସନ ଫି ପାଇଁ ତାଙ୍କ ଭଉଣୀ କଣ କଲେ ନା ତାଙ୍କର ସୁନା ଗୁଡାକୁ ବନ୍ଧା ପକେଇକି ତାଙ୍କର ପେମେଣ୍ଟ ଦେଇଥିଲେ କୋର୍ସ ଫି ଦେଇଥିଲେ ଏବଂ ସେ 1960 ମସିହାରେ ନିଜର ଏରୋସ୍ପେସ୍ ଇଞ୍ଜିନିୟରିଂ କମ୍ପ୍ଲିଟ କରିଥିଲେ ମନେ ହେଲା ନେକ୍ସଟ ଦୁଇଟା ଲେଖେ ପାଠ ପଢିଥିବ ନାଇଁ ଦେଖ Kalam began his career as a trainee at the Hindustan Aeronautics Limited, Hull in Bangalore, now called Bangalore. Then he joined the Defense Research Development Organization DRDO as a scientist. In 1969, he was transferred to Indian Space Research Organization (ISRO), where he worked as the project director of India's first satellite launch vehicle SLV-3. The purpose of the SLV was to develop technologies to launch satellites. It was under Dr. Kalam's direct guidance and supervision that the first Rohini satellite was successfully launched into the orbit in 1980. After sending 19 fruitful years in the ISRO, Kalam returned to the DRDO to head the country's Integrated Missile Development Program (IGMDP). Here, he took a leading role in the development of India's missile and nuclear weapons program. The program was very successful. It led to the development of four missiles, namely Prithvi, Trishul, Akash, and Nag. The success of the program made him extremely popular in the country. Hereafter, he was popularly called the Missile of India. देखो ତାହେଲେ କହ ନା କାଲାମ ନିଜର କ୍ୟାରିୟର ଷ୍ଟାର୍ଟ କଲେ ଜଣେ ଟ୍ରେନିଂ ଭାବରେ ଟ୍ରେନିଂ ମାନେ କଣ ଟ୍ରେନିଂ ଯିଏ ନିଅନ୍ତି ଟ୍ରେନିଂ ମାନେ ପ୍ରଶିକ୍ଷଣ ଯିଏ ନିଅନ୍ତି ଓକେ କୋଉଠି ନା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡରେ ଯାହାର ସର୍ଟ ଫର୍ମ ହେଲା ହଲ୍ କୋଉଠି ନା ବାଙ୍ଗାଲୋର ଯୋଉଟା କି ଏବେ ହେଇଛି ବେଙ୍ଗାଲୋର। ଓକେ ବେଙ୍ଗାଲୁରୁ ଠାରେ
कर्णाटक अच्छी कर्णाटक राज्य बेंगालुरु गोटे सहर बा राजधानी भी कहीपर कर्णाटकर बेंगालुरु ठारे से निजर हिंदुस्तान एरोनॉटिक्स लिमिटेड ट्रेनिंग कले और तापर से जॉइन कले डीआरडीओ डीआरडीओ फुल फॉर्म होचे डिफेंस रिसर्च डेवलपमेंट ऑर्गेनाइजेशन जड़े साइंटिस्ट भाव में से डीआरडीओ जॉइन कले और 1969 मसीह से ट्रांसफर हो गले कौटी 1969 मसीह से ट्रांसफर हो गले इसरो को ट्रांसफर हो गले मन है आग से हल हिंदुस्तान एरोनॉटिक्स लिमिटेड रे ट्रेनिंग भाव में काम कले कौटी ना बेंगालुरु रे ओके तापर से डीआरडीओ को आसिले डीआरडीओ रु 1970 मसीह स्पेस जो इसरो को पळा आसिले और से इसरो रे कौन कले गोटे प्रोजेक्ट रे काम कले एसएलवी 3 माने डायरेक्टर ऑफ इंडिया से फास्ट सैटेलाइट लॉन्च व्हीकल भारतर प्रथम सैटेलाइट लॉन्च व्हीकल जो व्हीकल टा कि सैटेलाइट को लॉन्च करिवो गोटे व्हीकल माने गोटे गाड़ी जो गाड़ीटा कि सैटेलाइट गुडा को लॉन्च करिवो कृत्रिम उपग्रह गुडा को लॉन्च करिवो सैटेलाइट माने कोन कृत्रिम उपग्रह द पर्पज ऑफ एसएलवी the purpose of SLV माने satellite launch vehicle was to develop the technology to launch satellites तो SLV तैयारी करिवार कारण यह थिला जे जो सैटेलाइट गुड़ाक तैयारी कराइथिबो ताकू कोन करिवो लॉन्च करिवो जहाद्वारा कि टेक्नोलोजी रो डेवलपमेंट हो प्रजुक्ति विद्यार उन्नति हो इट वाज अंडर डॉक्टर कलाम डायरेक्ट गाइडेंस सेटा अब्दुल कलाम डायरेक्ट गाइडेंस द्वारा होतिला और सुपरविजन द्वारा होतिला कारण से यहाँ पर तदारक करथिले डायरेक्ट गाइडेंस माने कोन देखिबा सुपर जो कहते करी कोन सुपारिश जो करी आम कहचे ओके the Dr. Guidance and supervision that the first Rohini satellite was successfully launched into the orbit in 1980 तापर से जो एसएलवी ओके से एसएलवी द्वारा प्रथम रोहिणी सैटेलाइट लॉन्च करा गला रोहिणी सैटेलाइट जोटा कि ऑर्बिट को 1980 मसीह रे गला केबे करा गला गला नहरे केबे लॉन्च करा गला ना 1980 मसीह रे लॉन्च करा गला ए कथा गला ही पारि गला लॉन्च करा गला कहले टी बेटर ना ता देखो नेक्स्ट आफ्टर स्पेंडिंग 19 फ्रूटफुल इयर्स 19 माने कोन 19 वर्ष 19 वर्ष पूरा से 19 वर्ष से सेठी अतिबाहित करबा परे कहला ना कोठी ना इसरो रे कालाम रिटर्न टू द डीआरडीओ तापर से डीआरडीओ को पळाइले टू हेड द कंट्रीज इंटीग्रेटेड मिसाइल डेवलपमेंट प्रोग्राम अर्थात आईजीएमडीपी रे से माने इंटीग्रेटेड मिसाइल डेवलपमेंट प्रोग्राम हला सेतरे से हेड भाବରେ काम कले Here, he took a leading role in the development of India's missiles and nuclear weapons programs. ତେଣୁ ସେଠି ସେ ଅଂଶଗ୍ରହଣ କଲେ ଭାରତରେ जो ମିସାଇଲ ଗୁଡ଼ାକ ତିଆରି କରାଯାଉଛି ଏବଂ ନ୍ୟୁକ୍ଲିୟର ୱିପନ୍ ଗୁଡ଼ାକ ଯେଉଁ ତିଆରି କରିବା ପାଇଁ ତେଣୁ ସେ ଇନ୍ ଦି ଡେଭଲପମେଣ୍ଟ ଅଫ୍ ଇଣ୍ଡିଆସ୍ ମିସାଇଲ୍ସ ଆଣ୍ଡ ନ୍ୟୁକ୍ଲିୟର ୱିପନ୍ ପ୍ରୋଗ୍ରାମ ତେଣୁ ଭାରତର ମିସାଇଲ ଏବଂ ନ୍ୟୁକ୍ଲିୟର ଯନ୍ତ୍ରପାତି ସବୁ ତିଆରି କରିବା ପାଇଁ ସେ ପ୍ରୋଗ୍ରାମରେ ସେ ଗୋଟେ ଲିଡିଂ ରୋଲ୍ ନେଲେ ବା ସେ ତଦାରଖ କରାଇଲେ ଏବଂ ହେଡ୍ ଭାବରେ କାମ କଲେ ସେଠି The program was very successful ଏବଂ program ମଧ୍ୟ successful ହେଲା it led to the development of 4 missiles namely पृथ्वी त्रिशूल आकाश नाग मन रख पृथ्वी त्रिशूल आकाश नाग ये जो चारटांक मिसाइल से फाइनाली कौन गले डेवलपमेंट करथिले पृथ्वी गोटे त्रिशूल गोटे आकाश गोटे नाग गोटे ଏବଂ the success of the program made him extremely popular in the country ଏବଂ hereafter he was popularly called the missile man of India जेहेतु এই जो प्रोग्राम गुड़िक से बहुत सक्सेसफुल होते से लोक मैंने सब जानी भारत में मिसाइल मैन ऑफ इंडिया बोली कहुए देख 7th पैराग्राफ In 1998, as the chief of the DRDO, Dr. Kalam supervised the Pokhran 2 nuclear tests for which he had compared in Rajasthan's third desert for a fortnight. The test was hugely successful. According to Dr. Kalam, it was a defining moment in the history of our country. Some years after the test, the missile man of India recollected, "Today, I remember the hot day of 1998 at Pokhran, 53 degrees centigrade, when most of the world was sleeping. India's nuclear era emerged." तुम देखो ताले देखो 1998 मसीह से चीफ थिले कौन आज द चीफ ऑफ द डीआरडीओ किए ସେତେବେଳେ ସେ ଚିଫ୍ ହେଇଗଲେଣି କାରଣ ନା ଡିଆରଡିଓ କିଏ ନା ଡକ୍ଟର ଅब्ଦୁଲ କଲାମ पोखरान
टू न्यूक्लियर टेस्ट पोखरान हूँ राजस्थान गोटे कौन गोटे सिटी ए सिटी and a municipality located in the Jaisalmer district of Rajasthan. It is situated at the third desert region and served as the site for India's underground nuclear explosion. अर्थात जो राजस्थान गोटे जगह जोटा कि थार मरुभूमि अच्छी जोटे कि न्यूक्लियर एक्सप्लोजन कराए एक्सप्लोजन माने न्यूक्लियर बोमा टेस्ट कराए फटा जाए से ओके तेणु पोखरान टू न्यूक्लियर टेस्ट करागला जोटा जार कैंप करागला राजस्थान थार मरुभूमि ओवर ए फोर्टनाइट ओके दि टेस्ट वाज ह्यूजली सक्सेसफुल एवं से टेस्ट मध्य सक्सेसफुल होगला पोखरान उपर गोटे फिल्म मध्य होई तुम देखिथिबो अकॉर्डिंग टू डॉक्टर कलाम अनुसार इट वाज ए डिफाइनिंग मोमेंट एटा होची गोटे भल डिफाइनिंग मोमेंट जोटा कि आम देश माने गर्वर कथा सम इयर्स आफ्टर द टेस्ट किछि वर्ष पर द मिसाइल मैन ऑफ इंडिया रिकलेक्टेड ओके द मिसाइल मैन ऑफ इंडिया रिकलेक्टेड अर्थात रिमेंबर्ड समथिंग ମାନେ ତାକୁ ମନେ ପକାନ୍ତି ଓକେ ଟୁଡେ ଆଇ ରିମେମ୍ବର ଦି ହଟ୍ ଡେ 1980 ତେଣୁ ଆଜି ମୁଁ ମନେ ପକାଏ 1998 ମସିହା କଥା ଆଟ ପୋଖରାନ ଯେତେବେଳେ କି 53 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରା ଥିଲା ଯେତେବେଳେ କି ଟୋଟାଲ ୱାର୍ଲଡ ଶୋଇଥିଲା କିନ୍ତୁ ଭାରତର ନ୍ୟୁକ୍ଲିୟରଟା ଏମର୍ଜ ହେଇଥିଲା ମାନେ ତିଆରି ହେଇଥିଲା ବା କେମ୍ ଆଉଟ୍ ହେଇଥିଲା ଆଣ୍ଡ ସେଠୁ ଆମ ଭାରତ ଆହୁରି ଷ୍ଟ୍ରଙ୍ଗ ହେଇଯାଇଥିଲା କ୍ଲିୟର ସେଠୁ ଆମ ଭାରତ ଆଉ ମାନେ ଷ୍ଟ୍ରଙ୍ଗ ହେଇଯାଇଥିଲା ଯେହେତୁ ଆମ ପାଖରେ ନ୍ୟୁକ୍ଲିୟର ବୋମା ରହିଗଲା ଅଟୋମେଟିକାଲି ଆମ ଇଣ୍ଡିଆ ଷ୍ଟ୍ରଙ୍ଗ ହେଇଗଲା ଓକେ अरे Dr. Kalam was appointed as the chief scientific advisor to the Prime Minister and the Secretary of Defense Research and Development Organization from July 1992 to December 1999. ତେଣୁ ଡକ୍ଟର କାଲାମ କ'ଣ କଲେ ଆପଏଣ୍ଟ ହେଲେ କେଉଁ ଭାବରେ ନା ଚିଫ୍ ସାଇଣ୍ଟିଷ୍ଟ ଆଡଭାଇଜର ଭାବରେ ଟୁ ଦି ପ୍ରାଇମ୍ ମିନିଷ୍ଟର ଆଣ୍ଡ ଦି ସେକ୍ରେଟାରୀ ଡିଫେନ୍ସ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଅର୍ଗାନାଇଜେସନ ପ୍ରାଇମ୍ ମିନିଷ୍ଟର ଏବଂ ସେକ୍ରେଟାରୀ ଅଫ୍ ଡିଫେନ୍ସ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଅର୍ଗାନାଇଜେସନ ପାଇଁ ମାନେ ବୁଝିପାରୁଛ ନାହିଁ ପ୍ରାଇମ୍ ମିନିଷ୍ଟର ମାନେ ପ୍ରଧାନମନ୍ତ୍ରୀଙ୍କ ପାଇଁ ଚିଫ୍ ସାଇଣ୍ଟିଫିକ୍ ଆଡଭାଇଜର ଭାବରେ ଏବଂ ସେକ୍ରେଟାରୀ ଅଫ୍ ଡିଫେନ୍ସ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଅର୍ଗାନାଇଜେସନ ଅର୍ଥାତ୍ ଡିଆରଡିଓର ସେକ୍ରେଟାରୀ ଭାବରେ ଯେଉଁ ଡିଆରଡିଓ ରହିଥିଲା ସେ ଡିଆରଡିଓର ସେକ୍ରେଟାରୀ ଭାବରେ ଏବଂ ପ୍ରଧାନମନ୍ତ୍ରୀଙ୍କର ଚିଫ୍ ସାଇଣ୍ଟିଫିକ୍ ଆଡଭାଇଜର ଭାବରେ ସେ 1992 ମସିହା ଜୁଲାଇରୁ ଡିସେମ୍ବର 1999 ପର୍ଯ୍ୟନ୍ତ ସେ ଆପଏଣ୍ଟେଡ ହୋଇଥିଲେ ବୁଝିଲା ନା କିଛି ଡାଉଟ୍ ଫର୍ ହିଜ୍ ଗ୍ରେଟେଷ୍ଟ କଣ୍ଟ୍ରିବ୍ୟୁସନ୍ ତାଙ୍କର ଏଇ ଯେଉଁ କଣ୍ଟ୍ରିବ୍ୟୁସନ୍ ପାଇଁ ଏଇ ସର୍ଭିସ୍ ପାଇଁ ଟୁ ଦି ଫିଲ୍ଡ ଅଫ୍ ସ୍ପେସ୍ ଆଣ୍ଡ ଡିଫେନ୍ସ ଆଣ୍ଡ ନ୍ୟୁକ୍ଲିୟର ଟେକ୍ନୋଲୋଜି ସ୍ପେସ୍ ଡିଫେନ୍ସ ଏବଂ ନ୍ୟୁକ୍ଲିୟର ଟେକ୍ନୋଲୋଜି ପାଇଁ ତାଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଥିଲା ତେଣୁ ଦିସ୍ ଇମିନେଣ୍ଟ ସାଇଣ୍ଟିଫିକ୍ ୱାଜ୍ ଅନର୍ଡ ତେଣୁ ଏଇ ଯେଉଁ ଇମିନେଣ୍ଟ ମାନେ କ'ଣ ମାନେ ଭେରି ଫେମସ୍ ବା ନୋଟେଡ୍ ଯେଉଁ କହୁଛେ ଆମେ ଏଇ ଯେଉଁ ଇମିନେଣ୍ଟ ସାଇଣ୍ଟିଷ୍ଟ ପାଇଁ ଦିସ୍ ଇମିନେଣ୍ଟ ପାଇଁ ଏଇ ଇମିନେଣ୍ଟ ପାଇଁ ସେ ବା ସେ ଅବଦୁଲ କାଲାମଙ୍କୁ ପଦ୍ମ ବିଭୂଷଣ ଦିଆଗଲା କେବେ ନା 1981 ମସିହାରେ ଏବଂ ଦି ପଦ୍ମ ବିଭୂଷଣ ଇନ୍ 1990 ପଦ୍ମ ବିଭୂଷଣଟା ଯେଉଁ ଦିଆଗଲା 1990 ମସିହାରେ ଓଲଟା କହିଥିଲି ଦେଖ ପଦ୍ମଭୂଷଣ ଦିଆହେଲା 1981 ମସିହାରେ ଏବଂ ପଦ୍ମ ବିଭୂଷଣ ଦିଆହେଲା 1990 ମସିହାରେ ହେଲା ପଦ୍ମଭୂଷଣ ଗୋଟେ ଉପାଧି ଗୋଟେ ପୁରସ୍କାର ଏବଂ ପଦ୍ମ ବିଭୂଷଣ ମଧ୍ୟ ଗୋଟେ ପୁରସ୍କାର କିନ୍ତୁ ଦୁଇଟା ଦିଆହେଲା ଗୋଟେ ଦିଆହେଲା 1981 ଆଉ ଗୋଟେ ଦିଆହେଲା 1990 ଦି ନେସନ୍ସ ହାଇଏଷ୍ଟ ସିଭିଲିଆନ ଅନର କୋଉଟା ନା ଏ ଯେଉଁ ପଦ୍ମ ଭୂଷଣ ହେଲା ପଦ୍ମ ବିଭୂଷଣ ହେଲା ଏହା ହେଉଛି ଭାରତର ସବୁଠାରୁ ହାଇଏଷ୍ଟ ସିଭିଲିଆନ ଅନର ମାନେ ଅଧିକ ରେସ୍ପେକ୍ଟ ଦେବା ପାଇଁ ଏହି ପୁରସ୍କାର ଦିଆଯାଏ କୋଉଟା ନା ଦି ଭାରତ ରତ୍ନ ଦେଖ ପଦ୍ମଭୂଷଣ ଦିଆହେଲା 1981ରେ ପଦ୍ମ ବିଭୂଷଣ ଦିଆହେଲା 1990ରେ ଏବଂ ଭାରତର ସବୁଠାରୁ ହାଇଏଷ୍ଟ ପୁରସ୍କାର ହେଲା ଭାରତ ରତ୍ନ ଯୋଉଟା ଦିଆହେଲା 1997ରେ ବାଇ ଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଭାରତ ସରକାରଙ୍କ ଦ୍ୱାରା ଦିଆଗଲା ଭାରତ ସରକାରଙ୍କ ଦ୍ୱାରା ଦିଆଗଲା 1997 ମସିହାରେ ମନେ ହେଲା ନା କିଛି ଡାଉଟ୍ Now, it was 27th July 2015. Dr. Kalam was delivering a lecture in Shillong. During the course of his lecture, he collapsed. He was immediately taken to a hospital. He had suffered a massive cardiac arrest. His death was a great loss of our country.
Dr. APJ Abdul Kalam will be ever remembered for his dedication, devotion, and selfless service to the nation, particularly the mission man of India. ତେଣୁ କ'ଣ ହେଲା ନା 27 ଜୁଲାଇ 2015 ମସିହା କଥା ଡକ୍ଟର ଏପିଜେ ଅବଦୁଲ କାଲାମ କ'ଣ କରୁଥିଲେ ନା ଭାଷଣ ଦଉଥିଲେ କୋଉଠି ନା ଶିଲଂରେ, ମେଘାଳୟର ଶିଲଂ। ଓକେ, ଯେତେବେଳେ ସେଠି ସେ ଭାଷଣ ଦଉଥିଲେ ଡ୍ୟୁରିଂ ଦି କୋର୍ସ ଅଫ୍ ହିଜ୍ ଲେକ୍ଚର, ସେ ଭାଷଣ ଦେବା ସମୟରେ ବା ତାଙ୍କ ଲେକ୍ଚର ସମୟରେ ଲେକ୍ଚର ଦଉଥିଲେ, ଭାଷଣ ଏଠି ହବନି, ଲେକ୍ଚର ଦଉଥିଲେ। ଓକେ, ଲେକ୍ଚର ମାନେ ନିଶ୍ଚିତ ଭାବରେ ଡେଲିଭରି ଲେକ୍ଚର ମାନେ ଏଠି ପଢାଉଥିଲେ, ଭାଷଣ ହବନି ଏଠି ହେଲା। ସେ ଲେକ୍ଚର ଦଉଥିଲେ, ଲେକ୍ଚର ମାନେ ପଢାଉଥିଲେ। ଯେତେବେଳେ ଲେକ୍ଚର ଦଉଥିଲେ ସେ ସମୟରେ ହି ୱାଜ ଇମିଡିଏଟଲି ଟେକେନ୍, ଯୋଉ କ'ଣ ହେଲା ତାଙ୍କୁ କୋଲାପ୍ସ ହେଇଗଲା। କୋଲାପ୍ସ ମାନେ ସଡନ କ'ଣ ହେଇଯିବ ନା ଆମେ ଯୋଉ କହିବା ହି ୱାଜ କୋଲାପ୍ସ, ବିକମ୍ ସେନ୍ସଲେସ୍ ବିକଜ ଅଫ୍ ଇଲନେସ୍। ଯଦି କୌଣସି ଅସୁସ୍ଥ ଥିବ ତମେ ସେନ୍ସଲେସ୍ ହେଇଯିବ, ତାକୁ କୁହନ୍ତି କୋଲାପ୍ସ। ତେଣୁ ସେ ସେନ୍ସଲେସ୍ ହେଇଗଲେ ଯେତେବେଳେ ସେ ଲେକ୍ଚର ଦଉଥିଲେ। ତେଣୁ ଇମିଡିଏଟଲି ତାଙ୍କୁ ହସ୍ପିଟାଲକୁ ନିଆଗଲା ଏବଂ ସଫର୍ଡ ଏ ମାସିଭ୍ କାର୍ଡ଼ିଆକ୍ ଆରେଷ୍ଟ। କାର୍ଡ଼ିଆକ୍ ଆରେଷ୍ଟ ମାନେ when someone's heart stops temporarily or permanently। ଯଦି ଜଣଙ୍କର ହାର୍ଟଟା, ହୃତ୍ପିଣ୍ଡଟା ଟେମ୍ପୋରାରୀ ପାଇଁ କିମ୍ବା ପରମାନେଣ୍ଟ ପାଇଁ ଷ୍ଟପ୍ ହେଇ ରହିଯିବ, ତାକୁ କୁହନ୍ତି କାର୍ଡ଼ିଆକ୍ ଆରେଷ୍ଟ, ତାକୁ କୁହନ୍ତି। ଏ ୱାର୍ଡଟା ମନେ ରଖ, କାର୍ଡ଼ିଆକ୍ ଆରେଷ୍ଟ। ତେଣୁ ହିଜ୍ ଡେଥ୍ ୱାଜ୍ ଏ ଗ୍ରେଟ୍ ଲସ୍ ଅଫ୍ ଆୱାର କଣ୍ଟ୍ରି। ତେଣୁ ଯେହେତୁ କାର୍ଡ଼ିଆକ୍ ଆରେଷ୍ଟ ହେଲେ ତାଙ୍କର ଡେଥ୍ ହେଇଗଲା, ତେଣୁ ସେ ଡେଥ୍ ହେଇଗଲା, ତାଙ୍କର ମୃତ୍ୟୁ ଘଟିଲା, ଯାହା ଯୋଉଟାକି ଆମ ଭାରତ ପାଇଁ ଗୋଟେ ବଡ଼ ଲସ୍ ହେଲା। ଡକ୍ଟର ଏପିଜେ ଅବଦୁଲ କାଲାମ will be ever remembered for his dedication, devotion and selfless service to the nation, particularly as the mission man of India। ତେଣୁ ଡକ୍ଟର ଏପିଜେ ଅବଦୁଲ କାଲାମ ଯେହେତୁ ତାଙ୍କର ଡେଡିକେସନ ରହିଛି, ତାଙ୍କର ତ୍ୟାଗ ରହିଛି ଏବଂ ତାଙ୍କର ଡିଭୋସନ ମାନେ ଭଲ ପାଇବା, କେୟାର ରହିଛି ଏବଂ ନିଃସ୍ୱାର୍ଥପର ସେବା ରହିଥିଲା ଆମ ଜାତି ପାଇଁ ବା ଜାତୀୟତା ପାଇଁ ବା ଭାରତ ପାଇଁ। ତେଣୁ ତାଙ୍କୁ ଦି ମିସାଇଲ ମ୍ୟାନ ଅଫ୍ ଇଣ୍ଡିଆ ଭାବରେ ଆମେ ପର୍ଟିକୁଲାରଲି ଏବେ ବି ଜଣାଶୁଣା ଅଟନ୍ତି ଏବଂ ଆମେ ଜାଣିଛେ ଏବଂ ଆଗକୁ ମଧ୍ୟ ଜାଣିବେ ଯେ ଡକ୍ଟର ଏପିଜେ ଅବଦୁଲ କାଲାମ ବୋଲି ଜଣେ ଥିଲେ ଯିଏକି ଏତେ ସବୁ ଜିନିଷ ଆମ ଦେଶ ପାଇଁ କରିକି ଯାଇଛନ୍ତି। ମନେ ହେଲା? ତେଣୁ ସରିଲା, ଏଇ ଯେତିକ ୱାର୍ଡ ରହିଛି ଏଠାରେ ଦେଖିପାରୁଥିବ ନୋଟ୍ସ ଆଣ୍ଡ ଗ୍ଲୋସାରୀ, ଯେତିକ ଭୋକାବୁଲାରୀ ରହିଛି ବା ଯେତିକ ୱାର୍ଡ ଗୁଣି ରହିଛି, ଏଇ ସବୁ ଯାକ ଭୋକାବକୁ ତମେ ଭଲ ଭାବରେ ମନେ ରଖିବ। ଓକେ, ଏଇ ସବୁ ଯାକ ମନେ ରଖିବ। ଟୋଟାଲ ଏତିକି ରହିଛି, ତୁମକୁ ବହୁତ ହେଲ୍ପ କରିବାରେ ପିଲେ। ଓକେ, ଏତିକି ତୁମେ ମନେ ରଖିଦେବ। ଓକେ, ଏତିକି ମନେ ରଖିଦେବ। ହଉ, ନହେଲେ ମୁଁ ନେକ୍ସଟ କ୍ଲାସରେ ଭୋକାବୁଲାରୀ ପାଇଁ ଗୋଟେ ସ୍ପେଶାଲ କ୍ଲାସ ଆଣିଦେବି। ଓକେ, ନେକ୍ସଟ କ୍ଲାସ ନହେଲେ ଗୋଟେ ଭୋକାବୁଲାରୀ ପାଇଁ କ୍ଲାସ ଆଣିଦେବି ହେଲା। ଭୋକାବ କ୍ଲାସ ନେକ୍ସଟ କ୍ଲାସରେ ଭୋକାବ କ୍ଲାସ ଆଣିବି ହେଲା। ତାପରେ ତୁମର ଆସିବ ଭାରି ଏଇ ଯୋଉ ଟେକ୍ସଟ ଯେତିକି କ୍ୱେଶ୍ଚିନ୍ ଆନ୍ସର ରହିଛି ତାକୁ ମୁଁ ଅପଲୋଡ କରିଦେବି କ୍ଲାସ୍ କରିକି। ତାପରେ ଏମସିକ୍ୟୁ ମଧ୍ୟ ପଢ଼େଇକି ତୁମର ଶେଷ କରିଦେବି, ବୁଝିଲା? ଏମସିକ୍ୟୁ ଶେଷ କରିଦେବି। ଆଉ ବହି ଯୋଉ ରହିଛି ଯୋଉ ଦେଖ ଏଗୁଡ଼ାକ, ତାକୁ ମଧ୍ୟ ମୁଁ ପଢ଼େଇଦେବି। ଏଇ ଯଦି ଯେତିକି ଗ୍ରାମର ରହିଛି ସେତିକି ଅଛି, ଏଠି ଯୋଉ କ୍ୱେଶ୍ଚିନ୍ ଗୁଡ଼ା ରହିଲା ଏଗୁଡ଼ାକ ବି ଏକ୍ଜାମରେ ଆସୁଛି ନା। ତେଣୁ ଦେଖ ଏଠି ଗ୍ରାମର କ୍ୱେଶ୍ଚିନ୍ ଆସିଲା, ଏଇଟା ମୁଁ ପଢ଼େଇବି ଭଲ ଭାବରେ ହେଲା। ବାସ୍ ହେଲା, ତେଣୁ ପୁରା ସିଷ୍ଟମାଟିକ୍ ଆମେ ପଢ଼ିବା। ଓକେ, ତ ମୁଁ ଚେଷ୍ଟା କରିବି ପୁରା କମ୍ପ୍ଲିଟ୍ ପଢ଼େଇବା ପାଇଁ। ତେଣୁ ରେଗୁଲାର ଯଦି କ୍ଲାସ୍ ନ ହେଇପାରିବ, ଯେତେବେଳେ ହେଉଛି ନା ହଉ, କିନ୍ତୁ ସିଷ୍ଟମାଟିକ୍ ମୁଁ ପଢ଼େଇ କମ୍ପ୍ଲିଟ୍ କରିବି। ମୁଁ ପ୍ଲେଲିଷ୍ଟ ସମସ୍ତେ ଚେକ୍ କରିଦେବ, ପ୍ଲେଲିଷ୍ଟରେ ସବୁ କିଛି ଅପଡେଟ୍ କରିଦେବି। ଓକେ, ଏକ୍ଜାମ୍ ପୂର୍ବରୁ ସବୁ ଜାଗା ଭିଡ଼ିଓ କ୍ଲାସ୍ ଆସିଯାଇଥିବ। ରହୁଛି, ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଥ୍ୟାଙ୍କ ୟୁ।